ଆଜ୍ଞା କ'ଣ କହିବେ ଆଜି ଜନ୍ମାଷ୍ଟମୀ ଅନୁଷ୍ଠିତ ହୋଇଛି ଆପଣ କ'ଣ କହିବେ ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଉ ଗୋଟେ ପ୍ରୟାସ ଶିଶୁ ମନ୍ଦିର ପକ୍ଷରୁ କରାଯାଉଛି ଆପଣ କ'ଣ କହିବେ? ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଦୃଷ୍ଟିରୁ ଆମର ଯେମିତି ପରମ୍ପରା ଅନୁଯାୟୀ ଶିକ୍ଷା ବିକାଶ ମନ୍ତ୍ରୀର ଯେଉଁ ନିର୍ଦ୍ଦେଶ ଅଛି ସେହିଭଳି ଅନେକ ଉତ୍ସବ ଭିତରୁ ଜନ୍ମାଷ୍ଟମୀ ଉତ୍ସବ ଗୋଟେ ମୁଖ୍ୟ ଉତ୍ସବ ଅଟେ। ଏହି ଉତ୍ସବରେ ପିଲାମାନଙ୍କୁ ରାଧାକୃଷ୍ଣ ବେଶରେ ସଜ୍ଜିତ କରିକି ପଠାଇବା ପାଇଁ କୁହାଯାଉଛି। ମାଆମାନେ ଆଜି ନିଜକୁ ମନ୍ଦ ଘୋଷିଲା ବୋଲି ଭାବନ୍ତି। ସେମାନେ ତାଙ୍କ ଉପରେ ସଂସ୍କାର ଦିଅନ୍ତୁ ପିଲାଟି କେମିତି ସମାଜ ପାଇଁ ନିଜକୁ ଅର୍ପିତ କରିବ, ସେ କେମିତି ଶାସ୍ତ୍ରରେ ପାରଙ୍ଗମ ହେବ, ସେ ଦୃଷ୍ଟିକୋଣରୁ ତାଙ୍କୁ କେମିତି ଉତ୍କୃଷ୍ଟ କରି ଗଠନ କରିବା ସହିତ ସବୁ ଜିନିଷକୁ ଯେମିତି ତ୍ୟାଗ କରିକି ସେ ନିଜେ ରାଷ୍ଟ୍ର ପାଇଁ, ଧର୍ମ ପାଇଁ, ସଂସ୍କୃତି ପାଇଁ ନିଜର ସବୁ ସମର୍ପଣ କରିବେ, ସେ ଦୃଷ୍ଟିକୋଣକୁ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ମାଆମାନଙ୍କୁ ଅନୁରୋଧ କରାଯାଉଛି। ମାଆମାନଙ୍କୁ ବିଶେଷ କରି ମାତୃ ସମ୍ମିଳନୀ ନାଁରେ ମାଆମାନଙ୍କର ସଂସ୍କାର, ମାଆମାନେ ଯଦି ନିଜେ ପ୍ରସ୍ତୁତ ନୁହନ୍ତି, ନିଜେ ଯଦି ପଢ଼ୁନାହାନ୍ତି, ନିଜେ ଯଦି ସଂସ୍କାରିତ ନୁହନ୍ତି, ତାହେଲେ ପିଲାମାନଙ୍କୁ ସଂସ୍କାର କରିବେ କେମିତି? ସେ ଦୃଷ୍ଟିକୋଣରୁ ମାଆମାନଙ୍କୁ ଗୋଟେ ସଂସ୍କାର ଦୃଷ୍ଟିକୋଣରୁ ତାଙ୍କୁ ନିଜେ ପ୍ରସ୍ତୁତ ହେବା ପାଇଁ କୁହାଯାଉଛି। ସେମାନଙ୍କୁ ସମୟ ଦେବା ପାଇଁ ପିଲାମାନଙ୍କ ପାଇଁ ଟିକେ ଆମେ ଅନୁରୋଧ କରୁଛୁ ଯେ ଯେତେ କାମ ଥାଉ ତାଙ୍କୁ ମୋବାଇଲ ଦେଇକି ସମୟ ନଷ୍ଟ ନ କରୁ, ବରଂ ଆପଣ ନିଜେ ପାଖରେ ବସେଇକି ସମୟ ଦିଅନ୍ତୁ। କଥା ମାଧ୍ୟମରେ ମା କାହାଣୀ ମାଧ୍ୟମରେ ଆପଣ ବୀର ଗାଥା ଶୁଣନ୍ତୁ, ଭକ୍ତିର ଗାଥା ଶୁଣନ୍ତୁ, ପ୍ରେମର ଗାଥା ଶୁଣନ୍ତୁ। ଆତ୍ମାର କେମିତି ଉନ୍ନତି ହେବା ସହିତ ସମାଜ କେମିତି ଆମର ଉତ୍କୃଷ୍ଟ ହେବ, ଆମର ସଂସ୍କୃତି କେମିତି ଆଗକୁ ବଢ଼ିବ, ଆମର ପରମ୍ପରା କେମିତି ଆମେ ଉଜ୍ଜୀବିତ କରି ରଖୁ, ଏ ଦୃଷ୍ଟିକୋଣରୁ ତାଙ୍କୁ ପ୍ରେରଣା ଦିଅନ୍ତୁ, ଇଏ ଅନୁରୋଧ ଆମେ କରିଥାଉ। ମୁଁ ସରୋଜ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖେମୁଣ୍ଡି। ଆଜି ଆମ ବିଦ୍ୟାଳୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମହା ସମାରୋହରେ ପାଳିତ ହେଉଛି। ପିଲାମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା, ସେ ଅନୁସାରେ ପିଲାମାନେ ପ୍ରସ୍ତୁତ ହୋଇ ଆସିଛନ୍ତି। ଛୋଟ ଛୋଟ ଶିଶୁମାନେ ରାଧା ଆଉ କୃଷ୍ଣ ବେଶରେ ସଜ୍ଜିତ ହୋଇ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ କୃଷ୍ଣଙ୍କର ଆମର ଯେଉଁ ଐତିହ୍ୟ ଥିଲା, ତାଙ୍କର ଯେଉଁ ପରାକ୍ରମ ଥିଲା, ସେ କଥା ମୁଁ ମନେ ପକାଇ ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ଅତ୍ୟନ୍ତ ଉତ୍ସାହର ସହ ପାଳନ କରିଥାଉ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ଛୋଟ ଛୋଟ ଶିଶୁମାନଙ୍କ ମନରେ ତାକୁ ଆଗକୁ ନେଇ ନେବାର ଏକ ପ୍ରକାର ମନୋଭାବ ନିର୍ମାଣ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ କରି ଆସୁଛୁ। ଆଜିର ଏହି କାର୍ଯ୍ୟକ୍ରମରେ ପିଲାମାନେ ବିଭିନ୍ନ ବେଶରେ ଆସିବା ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ, କିଛି ପ୍ରବଚନ ହେବ, ଦହି ହାଣ୍ଡି ଭଙ୍ଗା ହେବ, ଏମିତି କିଛି ଆମ ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମ ଅଛି ତାର ଆମେ କରିଚାଲିଛୁ। ଆଶା କରୁଛୁ ଯେ ଆଜି ଆମ ଦେଶରେ ଯେଉଁଭଳି ଭାବେ ବିଶେଷ ଭାବେ ହିନ୍ଦୁମାନଙ୍କର ଅବସ୍ଥା ରହିଛି, ଯେଉଁଭଳି ଭାବେ ହିନ୍ଦୁ ଆଜି ଆକ୍ରମଣର ଶିକାର ହେଉଛି, ତ ଏହି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମରି ସଂସ୍କୃତିକୁ ଆମେ କେମିତି ସୁରକ୍ଷା ଦେଇ ଆଗକୁ ନେଇପାରିବା, ଏମିତିକାର ବିଚାର, ଏମିତିକାର ଆଗ୍ରହ ରଖି ଏହି କାର୍ଯ୍ୟକ୍ରମ ଆମେ ସବୁବେଳେ କରିଥାଉ।